ତେଣୁ ତାର ସନ୍ତାନକୁ ଅଲଟ୍ରାସାଉଣ୍ଡ କରୁଛି ଏବଂ ପୁଅ କି ଝିଅ ହେଉଛି ଦେଖୁଛି ଏବଂ ତାପରେ ନିଜର ସନ୍ତାନକୁ ହତ୍ୟା କରାଯାଉଛି ଏବଂ ହତ୍ୟା ଉଦ୍ୟମ କରାଯାଉଛି। ତ ବାସ୍ତବରେ ସମ୍ବିଧାନରେ କୋଉ ଆକ୍ ଲାଗିବା କଥା ଏବଂ ପୋଲିସ ତାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ଯୋଉ ମା ଗୋଟେ ପିଶାଚ ଏବଂ କଳଙ୍କିତ ହେଇଯାଉଛି ଏବଂ କ'ଣ କ'ଣ ସମ୍ବିଧାନରେ ନିୟମ ରହିଛି ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ବରହମପୁରର ସେ ଜଣେ ସାମ୍ବାଦିକ, ତା ସହିତ ଜଣେ ଆଇନଜୀବୀ ନାରାୟଣ ବାବୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏବେ ଯୋଉ ଘଟଣା ବରହମପୁରରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହେଇଛି କି 12 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 10 ଜଣ 11 ଜଣ ମହିଳା ମଧ୍ୟ ସେଇଠି ଥିଲେ, ତାଙ୍କର ଗର୍ଭ ଅବସ୍ଥାରେ ତାଙ୍କର ସନ୍ତାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି। ତ ସେଇ ମା ମାନଙ୍କ ଉପରେ କ'ଣ ଆକ୍ଟ ଅଛି, ସମ୍ବିଧାନରେ କ'ଣ ନିୟମ ଅଛି, ତାଙ୍କୁ ଗିରଫ କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା କଥା କି? ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା, ଏଇ ଯେଉଁ କନ୍ୟାଭ୍ରୂଣ ହତ୍ୟା ପାଇଁ ପାର୍ଲାମେଣ୍ଟରେ 1994ରେ PCNDT ଆକ୍ଟ ବାହାରିଲା। ଯେଉଁମାନେ କନ୍ୟାଭ୍ରୂଣ ହତ୍ୟା କରୁଥିଲେ କରୁଛନ୍ତି ସେମାନଙ୍କୁ ନନ୍ ଭେଲେବୁଲ୍ ଆକ୍ଟ ଅଛି, ଆଜୀବନ ଦଣ୍ଡ ମଧ୍ୟ ହେଇପାରେ ତାଙ୍କୁ। କାରଣ ଜଣେ ମା, ଗୋଟେ ମାଆଙ୍କର ଅଜାଣତରେ କିମ୍ବା ଜାଣତରେ ଯେଉଁ ପ୍ରକାର ଅବର୍ଷଣ କରିଦିଆଯାଉଛି, ସେଇଟା ନାରୀ ଜାତି ପାଇଁ, ଆମର ମାତୃଜାତି ପାଇଁ ବହୁତ କଳଙ୍କ। ସେଥିପାଇଁ ଯେଉଁମାନେ ଏଇଟା କରୁଛନ୍ତି ପ୍ରଶାସନ ଅଡ଼ୁଆଳରେ ରହିକିରି କିମ୍ବା ପ୍ରଶାସନ ଲୁଚିକାଳ ଖେଳିକିରି, ତାକୁ ନିହାତି ଦଣ୍ଡ ଆବଶ୍ୟକତା ରହିଛି ଆଉ କଠୋରରୁ କଠୋର ଦଣ୍ଡ ହେବା ଦରକାର। କାରଣ ଏଇଭଳିଆ ଯଦି ନହେଲେ ଆମର ଯେଉଁ ରେସିଓ ଅଛି, ଆମେ ପୁରୁଷ ସ୍ତ୍ରୀ ରେସିଓଟା ଆସ୍ତେ ଆସ୍ତେ କମିଯିବ, ଯେମିତି ଆମ ରାଜସ୍ଥାନ ହରିୟାଣା ଟାଇପ୍ ହେଇଯିବ। ଆମର ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ 1950 ଏମିତି ରେସିଓ ଅଛି, କିନ୍ତୁ ରାଜସ୍ଥାନ ଟାଇପ୍ର ଆମର ମଧ୍ୟ ହେଇଯାଇପାରେ। ସେଥିପାଇଁ ଆମେ ପ୍ରଶାସନ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ଏମାନେ ଲୁକା ଛୁପା କରିକିରି ଯେଉଁ ପେଥୋଲୋଜି ସେଣ୍ଟର କରୁଛନ୍ତି, ଡାଇଗ୍ନୋଷ୍ଟିକ୍ ସେଣ୍ଟର କରୁଛନ୍ତି, ଏମାନଙ୍କୁ ପ୍ରଶାସନ କେବେ ପ୍ରୋତ୍ସାହନ ଦେଉନି, କିନ୍ତୁ ପଇସା ଲୋଭରେ ଏମାନେ କିଛି ସଂସ୍ଥା ବାହାରିଛନ୍ତି, ଏମାନେ ଏଇଟା କରୁଛନ୍ତି। ଏଇଟା ବରହମପୁରର ପ୍ରଥମ ଘଟଣା ନା ଆଗରୁ ଏମିତି ହେଇଛି? ଦେଖନ୍ତୁ, ଅଫିସିଆଲି ଆମେ ଏତେ ମାତ୍ରାରେ ଲୋକ ଆରେଷ୍ଟ ଯଦି ହେଇଛି, ଏଇଟା ପ୍ରଥମ ଘଟଣା। ଯଦିଓ ଯେତେବେଳେ ରେଡ୍ ହେଉଛି, କାଁ ଭାଁ ଏମିତି ଦେଖାଇ ଦେଇଛି, ରେଡ୍ ହ୍ୟାଣ୍ଡ କାହାକୁ ଧରିନଥିଲେ ଆଉ କାହାକୁ ଏମିତି ଫରାଡ଼ କରାଯାଇନଥିଲା। ଆଉ ନିହାତି ଭାବରେ ଏହା ଗୁରୁତ୍ୱ ଭାବରେ ପ୍ରଶାସନକୁ ନେବ।